ଦିନକର କଥା। ଆରେ ଶୁଣ ଶୁଣ ଶୁଣ, ପ୍ରଧାନମନ୍ତ୍ରୀଙ୍କର ନୂଆ ଯୋଜନା ହଉଛି। ଏକ ନୂଆ ସଫାରି ହଉଛି। ଯୋଉମାନଙ୍କର ଇଚ୍ଛା ସେମାନେ ଖୁସିରେ ସଫାରିକୁ ଯାଇପାରିବ। ଆରେ ଏଇଟା ତ ଗୋଟେ ଭଲ ଖବର। ସଫାରି ମାନେ ସେଠିକି ସବୁ ଜୀବଜନ୍ତୁ ଯିବେ, ସେଠି ଯାଇ ରହିବେ। ଶୋଇଲା ବେଳେ ବି ଖାଇବାକୁ ମିଳିବ। କେତେ ଆନନ୍ଦ! କେତେ ଲୋକ ଦେଖିବାକୁ ଆସିବେ, ଆମକୁ ଭିନ୍ନ ଭିନ୍ନ ଖାଇବା ଦେବେ। ଆଃ, କି ମଜା! ଏମିତି ଭାଗ୍ୟ କାହାର ଅଛି? ମୁଁ ତ ନିଶ୍ଚୟ ଯିବି। ମତେ ତ ଭାରି ଖୁସି ଲାଗୁଛି। ଆରେ ଜଙ୍ଗଲର ସମସ୍ତେ ପଳେଇବେ, ମୁଁ ଯିବିନି? ମୁଁ ଯିବି ନା? ଆରେ ଗୋଟେ ଭଲ କଥା ମନେ ପଡ଼ିଲା। ଆଚ୍ଛା, ମୁଁ ଯିବି କେମିତି? ଗୋଟେ କାମ କଲେ ହବ। ଆଚ୍ଛା, ଏ ବିରାଡ଼ିଟା କ'ଣ ଆସୁଛି? ଇଏ ଆଉ ଜାଣିଦେବନି ତ? ନାଇଁ, ଆକୁ ମୁଁ ଜଙ୍ଗଲ ଭିତରକୁ ଛାଡ଼ିବିନି। ଇଏ ହେଉଛି ଗୋଲୁ ନାନୀ। ୟାକୁ କେମିତି ବୋକା ବନିଆ ହୁଏ ମୁଁ ବହୁତ ଭଲ ଭାବରେ ଜାଣିଛି। ଆଚ୍ଛା, ହଉ। ଆରେ ଗୋଲୁ ନାନୀ, ତୁ କୁଆଡ଼େ ଆସିଛୁ? ଆରେ ନାଇଁ ମ, ମତେ କ'ଣ ଗୋଟେ ଶୁଭାଗଲା ତ, ସେଇଥିପାଇଁ ମୁଁ ଆସିଥିଲି। କ'ଣ ତୁ ଶୁଣିଛୁ କି? ଛାଡ଼ ମୋ ଗୋଲୁ ନାନୀ, ସେଗୁଡ଼ାକ ମୁଣ୍ଡରେ ଭର୍ତ୍ତି କରନା। କଥା କ'ଣ କି, ମତେ ଭାରି ବ୍ୟସ୍ତ ଲାଗିଲାଣି। ମୋର ଛୁଆକୁ ଭାରି ଜ୍ୱର ହେଇଛି। ତୁ ଗୋଟେ କାମ ଯଦି କରନ୍ତୁ, ତାହେଲେ ମୁଁ ଟିକେ ଯାଇ ବୈଦଙ୍କ ପାଖରୁ ଔଷଧ ନେଇ ଆସନ୍ତି। ଆଚ୍ଛା ଗୋଲୁ ନାନୀ, ତୁ ଗୋଟେ କାମ କର, ତୁ ମୋ ଛୁଆମାନଙ୍କୁ ଟିକେ ଜଗିଥା, ଆଉ ମୁଁ ଯାଇକି ବୈଦଙ୍କ ପାଖରୁ ଟିକେ ଔଷଧ ନେଇକି ଆସେ। ଶୁଣ, ତୁ ମନ ଦୁଃଖ କରିବୁନି। ମୁଁ ଆସିଲା ବେଳେ ତୋ ପାଇଁ ତୋର ମନ ପସନ୍ଦ ଜିନିଷ ଆଣିବି। କ'ଣ କହିଲୁ? ଗୁଲୁଗୁଲା, ତୁ ମୋ ପାଇଁ ଗୁଲୁଗୁଲା ଆଣିବୁ ତ? ତାହେଲେ ମୁଁ ତୋ ଛୁଆଙ୍କୁ ଏଇଠି ସେମିତି ଜଗିକି ବସିବି। ହଁ ଲୋ ଗୋଲୁ ନାନୀ, ତୁ କ'ଣ ଜାଣିନୁ, ଏତେ ଦିନ ମୁଁ ତୋ ସାଙ୍ଗରେ ମିଶିଲିଣି, ଆମେ ଗୋଟେ ଜଙ୍ଗଲରେ ରହୁଛେ। ମୁଁ ପୁଣି ତୋ ମନ ପସନ୍ଦ ଜିନିଷ ଜାଣିନି? ସେଇ ଗୁଲୁଗୁଲା ମ। ମୁଁ ଆସିଲା ବେଳେ ତୋ ପାଇଁ ଗୋଟେ ନୁହଁ, 2ଟା ନୁହଁ, 10ଟା ଗୁଲୁଗୁଲା ଆଣିବି। ତୁ ଏଇଠି ଟିକେ ଜଗିକି ମୋ ଛୁଆମାନଙ୍କୁ ବସିଥା। ମନ କରିବୁନି ଲୋ ଗୋଲୁ ନାନୀ, ମୋ ଛୁଆମାନଙ୍କ ଦେହ ଭାରି ଖରାପ। କାହାକୁ ଟିକେ ଜଗେଇକି ଯିବି ଭାବୁଥିଲି। ଯାହା ହଉ ତୁ ପଳେଇ ଆସିଲୁ। ଏବେ ମୋ ଛୁଆମାନଙ୍କୁ ଟିକେ ଜଗିବୁ। ମୁଁ ଯାଇକି ଭଲରେ ଔଷଧ ବୈଦଙ୍କଠୁ ନେଇ ଆସିବି। ଆଉ ଆସିଲା ବେଳେ ତୋ ମନ ପସନ୍ଦର ଗୁଲୁଗୁଲା ଧରିକି ଆସିବି। ହେଲା, ବୁଝିଲ? ତୁ ଏଇଠି ଟିକେ ଜଗିଥା, ଯାଇକି ଆସିବି। ହଉ, ତୁ ଯା, ଜଲ୍ଦି ଆସିବୁ। ତେଣେ ମୋର ଘରେ ଗଲେ ବହୁତ କାମ। ଖାଲି ତୁ କହିଲୁ ବୋଲି ତୋ ଛୁଆଙ୍କୁ ମୁଁ ଜଗିଲି। ତାପରେ ଆଉ ଗୋଟେ କଥା, ତ ଜାଣିଛୁ ମତେ ଗୁଲୁଗୁଲା ଭାରି ପସନ୍ଦ। ଆଉ ସେଇଥିପାଇଁ ତୋ କଥା ମୁଁ ମନା କରିପାରିଲିନି। ହଁ, କରିଦେଲି। ଆଚ୍ଛା, ଗୋଟେ କଥା ତୁ ବିଲୁଆ ମତେ ସତ କହିଲୁ, ତୋର ଛୁଆମାନଙ୍କର ଦେହ ଖରାପ, ହେଲେ ତୁ ଏତେ ଖୁସି ହଉଛୁ, ଖୁସିରେ ନାଚୁଛୁ, କଥା କ'ଣ? ତୁ ଆଉ କିଛି କାମରେ ଯାଉଛୁ କି? ନା ମ, ତୁ ସେମିତି କେମିତି ମତେ ଭାବି ପାରୁଛୁ? ମୁଁ ହେଇ ଗଲି, ହେଇ ଆସିଲି। ଆରେ କ'ଣ ଘଣ୍ଟେ ପରେ
ଘରେ 2 ଘଣ୍ଟା ଯାଇ 3 ଘଣ୍ଟା ହେଲାଣି ଏପର୍ଯ୍ୟନ୍ତ ବିଲୁଆର ଦେଖା ନାହିଁ। ଗଲା କୁଆଡ଼େ? ଗୋଲୁ ନାନୀ, ତମେ କାହାକୁ ଖୋଜୁଛ? ଆରେ ଆରେ, ତମେ ବିଲୁଆକୁ ଖୋଜୁଛ କି? ହଁ ପରା, ଘଣ୍ଟେ ଯାଇ 2 ଘଣ୍ଟା ଯାଇ 5 ଘଣ୍ଟା ହେଲାଣି ଛୁଆମାନେ ଜ୍ୱରରେ ପଡ଼ିଛନ୍ତି। ଯାଇଛି ଯେ ଯାଇଛି ଆଉ କ'ଣ ହେଲା କେଜାଣି, ମୋତେ ଭାରି ବ୍ୟସ୍ତ ଲାଗୁଛି। ତମେ ବିଲୁଆକୁ ଦେଖିଛ କି? ଗୋଲୁ ନାନୀ, ବିଲୁଆର କେହି ଛୁଆ ସେ ଗୁମ୍ଫାରେ ନାହାନ୍ତି। ସବୁ ସଫାରିକୁ ପଳେଇଛନ୍ତି। ବିଲୁଆ ବି ସଫାରିକୁ ପଳେଇଛି। ତମେ ବୋଧେ ଜାଣିନ, ଆଜି ସକାଳେ ଆମର ଜଙ୍ଗଲକୁ ଡାକରା ଆସିଥିଲା। ପ୍ରଧାନମନ୍ତ୍ରୀ ଗୋଟେ ନୂଆ ସଫାଇ କରୁଛନ୍ତି, ଆଉ ସେଠିକୁ ଯିଏ ଯିବା କଥା ଖୁସିରେ ଯାଇପାରିବ। ସେଥିପାଇଁ ସବୁ ପଶୁ ପକ୍ଷୀ ସମସ୍ତେ ଯାଇଛନ୍ତି। ବିଲୁଆ ଚାଲାକି ହେଇକି ତମକୁ ଏଠି ବସେଇ ଦେଇକି ଚୁପ୍ ହେଇଗଲା, କାହିଁକି ନା ସେ ଚାହୁଁନଥିଲା ତମେ ସେଠି ଯାଅ ବୋଲି। ସେଥିପାଇଁ ସେ ଏଠି ଛାଡ଼ି ଦେଇ ତମକୁ ଗୁଲୁଗୁଲାର ଲୋଭ ଦେଖେଇ ଖାଇଛି। ଆଉ ତମେ ତ ଗୁଲୁଗୁଲା ଖାଇବ ବୋଲି ଜଗି ବସିଛ ତା ଘର ଆଉ। ବିଲୁଆ ଆଉ ନାହିଁ, ସିଏ ଯାଇ ସଫାରିକୁ ଯାଇଛି। ହେ ନା ମ, ତମେ ଗୋଟେ ମିଛ ମତେ କହୁଛ। ଆଚ୍ଛା, ସମସ୍ତେ ଯଦି ସଫାରିକୁ ପଳେଇଲେ ତମେ କାହିଁ ଯାଇନ? ତମେ କ'ଣ ପାଇଁ ରହିଯାଇଛ? ମୋର କିଏ ସଫାରିକୁ ଯିବ ମ? ବନ୍ଦୀ ହେଇ ରହିବ। ସମସ୍ତେ ଯାଉଥିଲେ, ମତେ ଦେଖିଦେବେ ବୋଲି ମୁଁ ଯାଇନି। ମତେ କାଳେ ଜବରଦସ୍ତି କରିବେ, ମୁଁ ସେଥିପାଇଁ ଗଛ କୋରଡ଼ରେ ଲୁଚିକି ରହିଥିଲି। ଆଉ ବିଲୁଆ ନାନୀର ସବୁ କଥା ମୁଁ ଶୁଣୁଥିଲି। ବୁଝିପାରିଲ? ସଫାରିକୁ ଗଲେ ବିଲୁଆ ଭାବିଛି ତାକୁ ଭଲ ଖାଇବା ଦେବେ, ତାକୁ ପରିଶ୍ରମ କରିବାକୁ ପଡ଼ିବନି। ବିଭିନ୍ନ ପ୍ରକାର ଲୋକ ଆସିବେ, ବିଭିନ୍ନ ପ୍ରକାର ଖାଦ୍ୟ ଦେବେ, ଆଉ ସେ ଆରାମସେ ବସି ଶୋଇ ଶୋଇ ଖାଇବ। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ଜାଣିନ ବୋଧେ ତମେ ଗୋଲୁ ନାନୀ, ସଫାରିକୁ ଗଲେ ଯୋଉ କଷ୍ଟ। ଏମିତିରେ ଆମେ ଜଙ୍ଗଲରେ ମନ ଖୁସିରେ ବୁଲୁଛେ, ସେଠିକୁ ଗଲେ ବନ୍ଦୀ ହେଇ ରହିବାକୁ ପଡ଼ିବ। ଲୋକମାନେ ଆମକୁ ଦେଖି ହସିବେ, ଥଟ୍ଟା କରିବେ, ମଜା କରିବେ। ସେମିତି କ'ଣ ଆମକୁ ଭଲ ଲାଗିବ? ବିଲୁଆ ସେସବୁ ଜାଣିନି, ଭାବିଛି ସେ ମାମୁଁ ଘରକୁ ଯାଇଛି, ପୁଣି ଆଉ ଥରେ ଆସିବ। ଆଉ ଆସିବନି ସେଠି, ଆଉ ଆସିବନି। ଲାଷ୍ଟକୁ ତାକୁ ବାଘ ଖାଇବ। ଦେଖିବ, ସେୟା ହିଁ ହବ। ବିଲୁଆ ମହା ଚାଲାକ, ଚାଲାକି କରିକି ତମକୁ ଏଇଠି ବସେଇ ଦେଇ ଯାଇଛି। ଆରେ ହେ, ସତ ତ, ମତେ କହିଲା ତା ଛୁଆମାନଙ୍କ ଦେହ ଖରାପ, କାନ୍ଦି ପକେଇଲା। କିନ୍ତୁ ତାପରେ ତ ହସୁଥିଲା, ନାଚୁଥିଲା ଖୁସିରେ। ମୁଁ ବି ବୁଝିପାରୁନଥିଲି। ତାକୁ ମୁଁ ପଚାରିଲି ଯେ, କିନ୍ତୁ ସେ ମତେ ମନା କଲା। ହେଲେ ଏତେ ବଡ଼ ଧୋକା ସେ ମୋ ସହିତ କଲା। ମତେ ଗୁଲୁଗୁଲା ପସନ୍ଦ ବୋଲି ଗୁଲୁଗୁଲାର ଲୋଭ ଦେଖେଇ ମତେ ଠକିକି ଚାଲିଗଲା। ଆଚ୍ଛା ରହ ବିଲୁଆ, ତୁ ଜମା ବି ଠିକ୍ କଲୁନି। ତୁ ତାର ଫଳ ନିଶ୍ଚୟ ପାଇବୁ। ହଉ, ମୁଁ ଗୁଲୁଗୁଲା ଖାଇବି କହିଲି, ତୁ ମତେ ସେଥିପାଇଁ ଲୋଭ ଦେଖି ଏଇଠି ବସେଇ ଦେଲୁ। ଶୁଣୁ ଗୋଲୁ ନାନୀ, ତମେ ମନ ଦୁଃଖ କରନି। ଜଙ୍ଗଲରେ କିଏ ନ ଜାଣେ ତମକୁ ଗୁଲୁଗୁଲା ବହୁତ ପସନ୍ଦ। ସମସ୍ତେ ଜାଣନ୍ତି ଗୋଲୁ ନାନୀର ପସନ୍ଦ ଗୁଲୁଗୁଲା। ମୁଁ ତମ ପାଇଁ ଗୁଲୁଗୁଲା ଆଣିଦେବି, ତମେ ବ୍ୟସ୍ତ ହୁଅନି। ତମେ ମନ ଖୁସିରେ ଖାଇବ, ହେଲା? ମୁଁ ଏଇ ଯିବି, ଏଇ ଆସିବି। ଆଉ ତମ ପାଇଁ ଆସିଲା ବେଳେ ଗୋଟେ ନାହିଁ, ମୁଁ 2ଟା ଗୁଲୁଗୁଲା ଧରି ଆସିବି, ଆଉ ତମେ ତାକୁ ଖାଇବ। ହେଇ ଗୋଲୁ ନାନୀ, ଦେଖ, 2ଟା ଗୁଲୁଗୁଲା ଆଣିଛି। ଏବେ ତାକୁ
ଖାଇଦିଅ ଆଉ ବିଲୁଆ କଥା ଧରନି କି ମନ ଦୁଃଖ କରନି। ତମେ ଥଉ ଥଉ ମୁଁ ଖାଇସାରିଲିଣି।